ଆମେ ଆଇଛେ ଯାତ୍ରା ମୋହିନୀକି। ଆମର ଫାଦର ଆର୍ଟିଷ୍ଟ ଜଣେ କୃପା ସିନ୍ଧୁ ବୋଲି, ସିଏ ବି ଫିଲ୍ମ ବି ଯାଇ କରିଛନ୍ତି, ଓଡ଼ିଆ ଫିଲ୍ମ। ତାଙ୍କ ପାଖରୁ କିଛି ବାର୍ତ୍ତା ନେବା। ନାଟପାଟିରେ ତାଙ୍କର କେତେ ବର୍ଷ ହେଲା? ଆଜ୍ଞା କୃପା ସିନ୍ଧୁ ବାବୁ, ପ୍ରଣାମ। ଆପଣଙ୍କର ପାର୍ଟି କେତେ ବର୍ଷ ହେଲା? ମୋର ପାର୍ଟି ପ୍ରାୟ 47 48 ବର୍ଷ। 48 ବର୍ଷ। ପ୍ରଥମ ନାଟପାଟି କେଉଁଟା? ସାତ ଶଙ୍ଖ ଉତ୍ତରାୟଣୀ ଅପେରା। 14 ବର୍ଷ ମୁଁ ସେଠି କାଟିଛି। ତାପରେ ଗୋଟେ ଝିଲିମିଲି ଅପେରା। ଟିକେ ଜୋର କହିବେ। ଇଚ୍ଛାପୁର ଅପେରା। ଉତ୍ତରକୂଳ, ବାଣେଶ୍ୱରୀ, ତାରପୁର, କଳିଙ୍ଗ, ଅଷ୍ଟଶମ୍ଭୁ, ସାରସ୍ୱତ, ଏମିତି ବହୁତ ପାର୍ଟି। ଇଚ୍ଛାପୁର ଥିଲାବେଳେ ଆପଣ କ'ଣ କରୁଥିଲେ ସେତେବେଳେ? ରଘୁନାଥ ପଣ୍ଡା କ'ଣ ଥିଲେ ନା? ନାଇଁ ନାଇଁ, ସେଟା କୁଳମଣି ପରିଡ଼ାଙ୍କ ପାର୍ଟି। ଦୁଃଖୀରାମ ସ୍ୱାଇଁ, ଆମର ଫିଲ୍ମ ଆର୍ଟିଷ୍ଟ ଫାଦର, ସେ ବି ପାର୍ଟ କରୁଥିଲେ ଦୁଇ ଖଣ୍ଡ ନାଟକରେ। ସେତେବେଳେ? ସେତେବେଳେ। ଚିନ୍ତା କରନ୍ତୁ। ଆଉ ଆଉ ଏଇନା ଏଠି, ଏଇନା ବର୍ତ୍ତମାନ ମୋହିନୀରେ କ'ଣ କେମିତି ପାର୍ଟ ମିଳିଛି? ମୋହିନୀରେ କ୍ୟାରେକ୍ଟର ଫାଦରରେ ଆସିଛି। ଦୁଇ ଖଣ୍ଡ ନାଟକ ହେଇ ତିନି ଖଣ୍ଡ ନାଟକ ଚାଲିଛି। ତିନି ଖଣ୍ଡରେ ପାର୍ଟ ମଧ୍ୟ ପଡ଼ିଛି। ଆଉ ରହିଛି ମୋହିନୀ ଗୋଟେ ଭଲ ପ୍ଲାଟଫର୍ମ। ବିଏ କ୍ଲାସ୍ ପ୍ଲାଟଫର୍ମରେ ତିଆରି ଚାଲିଛି। ଆଉ ନାଟକ ବି ଦୁଇ ଖଣ୍ଡ ଯେଉଁ ସରିଛି, ସେ ବି ଖୁବ୍ ଭଲ ହେଇଛି ବୋଲି ଲୋକମାନଙ୍କ ମତ। ଆଜ୍ଞା, ଆପଣ କେଉଁ ଫିଲ୍ମ ଯାଇ କରିଥିଲେ ଲକଡାଉନରେ ନା ସେଇଟା କେଉଁ ହଁ। ଟାଇମ୍ରେ? ମୁଁ ଲକଡାଉନ୍ ସମୟରେ ଗୋଟେ ଚିରକୁଟ ଫିଲ୍ମ, ଏଇଟା ଆମର ଅକ୍ଷୟ ପର୍ଯ୍ୟାଙ୍କର, ପପୁ ପମ୍ ପମ୍ ନିର୍ଦ୍ଦେଶନ ହେଇଥିଲା। ମୁଁ ସେଥିରେ ଗୋଟେ ମେଜର ଫାଦର କରିଛି, ହିରୋର ବାପା କାଳନ୍ଦୀ ପ୍ରଧାନ କରିଛି। ତା ଡାଇଲଗ୍ କିଛି ମନ ଅଛି ନା ସେ? ହଁ, ମନେ ମୋତେ ଅଛି। କହିଲେ ଦେଖିଆ। ଏଇ, କ'ଣ କହିଲୁ? କ'ଣ କହିଲୁ? ତୁ ମୋ ସ୍ୱପ୍ନ ପୂରା କରିଛୁ, ମା ଆଶାକୁ ପୂରା କରିଛୁ। ଆରେ କୁଳାଙ୍ଗାର, ତୋ ପାଇଁ ମୁଁ କି ପରିଶ୍ରମ ନ କରୁଛି କହିଲୁ? ତୁ ବା ଦେଖୁଥିବୁ, ଏଇ ଗାଁରେ ଚାରି ପାଞ୍ଚଟା ଅଟୋବାଲା ମୋରି ସାଙ୍ଗ କେତେବେଳକୁ ଯାଆନ୍ତି? ଆରେ 10ଟା ବେଳକୁ ଯିବେ, 5ଟା ବାଜି ନଥିବ ଆସି ଘରେ। ମୁଁ ବା ଗୋଟାଏ ଲୋକ ଭୋର 5ଟାରୁ ଯିବି ଯେ ଫେରୁ ଫେରୁ କେଉଁ ଦିନ 11, କେଉଁ ଦିନ 12, ଦିନେ ଦିନେ 1, ଠିକ୍ ଠିକଣା ନାହିଁ। କାହା ପାଇଁ ପରିଶ୍ରମ କରୁଛି? କୁଳାଙ୍ଗାର, ମୋ ମୁହଁରେ କଳା ବୋଳିଦେଲୁ। ଏଇଠି ଅନେଇଲୁ, ସମସ୍ତେ ଯେତେବେଳେ ହୋଟେଲରେ ଖାଆନ୍ତି, ମୁଁ କ'ଣ ଖାଏ କହିଲୁ? ଗୋଟେ 5 ଟଙ୍କିଆ ବିସ୍କୁଟ ଆଣି ଖାଏ, ସରକାରୀ କଳରୁ ଢକ ଢକ କରି ପେଟେ ପାଣି ପିଇ। କାହିଁକିରେ? କାହା ପାଇଁ? ମୋ ପାଇଁ? ହାଁ, ଆରେ ମୁଁ ଭାବେ ମୋ ପିଲା ଦୁଇଟା କେମିତି ଭଲ ଖାଇବେ। ଏଇଠି ଦେଖୁଛୁ ଏ ସାର୍ଟକୁ, 3 ବର୍ଷ ହେଲା ପିନ୍ଧୁଛି, ଖଣ୍ଡେ ସାର୍ଟ କରିପାରନ୍ତିନି? କାହିଁ କରିପାରୁନି? କାହିଁକିନା ମୋ ପିଲା ଦୁଇଟା କେମିତି ଭଲ ପିନ୍ଧିବେ। ତୁ ଶେଷରେ ମୋ ମୁହଁରେ କଳା ବୋଳା ବୋଳିଦେଲୁ। ଆରେ ମୁଁ କେମିତି କାହାକୁ ମୁହଁ ଦେଖେଇବି ରେ? ସମସ୍ତଙ୍କୁ ତ କହି ଆସୁଛି ମୋ ପୁଅ ଭଲ ପାଠ ପଢ଼ୁଛି। ସେଇଠୁ ଅନେଇଲୁ, ତୁ ଆଜି ଏ ଘରୁ ଯିବୁ ନା? ତୁ ଯିବୁ ମୁଁ ରହିବି? କାହିଁ ତ ତୁ ରହ, ମୁଁ ମୋର ଯାଉଛି। ଯାବେ, ଠିଆ ହେଲୁ କାହିଁକି? ଯାମ, ଯା କହୁଛି, ଯା ଯା, ମୁଁ ବାହାରେ ଏଠୁ। ବାବା, ଆଉ ବଢ଼ିଆ, ପୁରା ନ୍ୟାଚୁରାଲ୍ ଜିନିଷ। ହଉ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।